ତେବେ ଆଗାମୀ 5 ଦିନ ଯାଏ ହେବ କାଳବୈଶାଖୀ। 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଓଲିଉଡ଼ ଖବର। ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଯାହାକି ଆଗାମୀ 5 ଦିନ ଯାଏ ହେବ କାଳବୈଶାଖୀ, ସେଇ ଜିଲ୍ଲାଗୁଡ଼ିକ କ'ଣ କ'ଣ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ତାହାଫଳରେ ଜାଣିପାରିବେ ଯେ ଆପଣଙ୍କ ଜିଲ୍ଲାରେ ବର୍ଷା ହେବ କି ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ରାଜ୍ୟରେ 16ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏ ରାଜ୍ୟରେ 16ଟି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାକୁ ନେଇ ଆକଳନ କରାଯାଇଛି, ଯାହାକି ଆଜି 16 ତାରିଖ ଯାଏ ଝଡ଼ ବର୍ଷା ସହ ବଜ୍ରପାତ ହେବ ବୋଲି ଆଞ୍ଚଳିକ ପାଣିପାଗ ସୂଚନା କରିଥିଲେ। କିନ୍ତୁ ଆଗାମୀ 5 ଦିନ ତାରିଖ ଯାଏ ବର୍ଷା ସହିତ ଘଡ଼ଘଡ଼ି ହେବ, ଯାହାକି ଆଗାମୀ 16 ତାରିଖ ଯାଏ ଯାହାକି ଏହି ଜିଲ୍ଲାଗୁଡ଼ିକରେ ହେବ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା। ସେହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ ଏଇ ଭିଡ଼ିଓରେ। ସେଇଥିପାଇଁ ଗୋଟିଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସୁଥିଲେ ଚ୍ୟାନେଲକୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହି ସୂଚନାଟି ପାଇପାରିବେ, ଯାହାକି ସେମାନେ ମଧ୍ୟ ଆଲର୍ଟ ହୋଇପାରିବେ। ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ thank you.